ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟା ହେଉଛି ସଣ୍ଡେର ବ୍ଲଗ୍। ସଣ୍ଡେର ସକାଳୁ ସକାଳୁ ସମସ୍ତଙ୍କର ଗୋଟେ ଲେଜି ଡେ, ଛୁଟି ଦିନଟା। କିନ୍ତୁ ଆଜି କ'ଣ ହେଲା କି ଟିକେ ଆଉଟିଂ ଯିବାର ଅଛି, ତ ମୁଁ ଭାବିଲି ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟଟା ତିଆରି କରିଦିଏ। ସେଥିପାଇଁ ଚିନ୍ତା କଲି କି ପୁରୀ ତରକାରୀ କରିଦେବା। ତ ପୁରୀକୁ ମୁଁ ଏମିତି ସବୁ ପୁରୀ ଗୁଡ଼ାକ ଏବେ ମୁଁ ଶୀଘ୍ର ଶୀଘ୍ର ଛାଣି ଦେଇକି ରଖିଦେଉଛି, ତାପରେ ଆଳୁ ତରକାରୀଟା ଷ୍ଟାର୍ଟ କରିବି। ଆପଣମାନେ କହିବେ ଫ୍ରେଣ୍ଡସ୍, ସଣ୍ଡେଟା ଆପଣଙ୍କର ସକାଳୁ ସକାଳୁ କେମିତିଆ ଯାଏ? କାହିଁକି ଛୁଟି ଦିନ ତ ଆରାମ ଟିକେ କରିବାକୁ ମନ ହୁଏ। ତ ଦେଖନ୍ତୁ, ଆଳୁ ଗୁଡ଼ାକ ମୋର ସିଝି ଯାଇଥିଲା। ଏବେ ଶୀଘ୍ର ଶୀଘ୍ର ତାକୁ ଚୋପାକୁ ଛଡ଼ାଇ ଦେଇ ତାକୁ ତରକାରୀଟା ମୁଁ କରିଦେବି। ଏଇ ତରକାରୀରେ ମୁଁ କିଛି ମସଲା ପକାଇବିନି ସାଙ୍ଗମାନେ, ଖାଲି ଦେଖିବେ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଅଛି, ତାକୁ ମୁଁ ଏଠିରେ ଆଡ଼୍ କରିକି ତରକାରୀଟାକୁ ବହୁତ ଟେଷ୍ଟି ବନାଏ। ଏଇ ଟେଷ୍ଟ ଏମିତି ଯଦି ଆପଣମାନେ କରିବେ। ଏ ଦେଖନ୍ତୁ, ଏଥିରେ ମୁଁ 2ଟା ଚିଲି ଦେଲି, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର ଆଉ ଅଦା। ଏହାକୁ ଭଲସେ ମୁଁ ଏମିତି ଏ ଶିଳୁପାରେ ଯେଉଁ ରହେ ପଥର ଶିଳୁପାରେ ତାକୁ ଛେଞ୍ଚି ଦେଲି। ଛେଞ୍ଚି ଦେଲା ପରେ ଏପଟେ ଦେଖନ୍ତୁ ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ସବୁ ଇନଗ୍ରିଡ଼ିଏଣ୍ଟ ମସଲାକୁ ଏଥିରେ ପକାଇଦେଲି। ତାକୁ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଲୁଣ, ହଳଦୀ ଆଉ ଟିକିଏ ଚିଲି ପାଉଡ଼ର ଦେଇଦେଉଛି। ତାପରେ ଏବେ ତାକୁ ଟିକେ ଭଲସେ ଭାଜି ଦେଇକି ଫ୍ରାଏ କରିକି ତାପରେ ମୁଁ ସେଥିରେ ଆଳୁଟାକୁ ପକାଇବି। ଆଳୁଟା ପଡ଼ିଗଲା ପରେ ଏବେ ଦେଖିବେ ଟିକେ ଭଲସେ ତାକୁ ଗୋଳେଇ ଘାଣ୍ଟିକି ଏଥିରେ ଏବେ ମୁଁ ପାଣିଟା ଆଡ଼୍ କରିଦେବି। ଏମିତି ରୋଷେଇ ଯେଉଁ ହୁଏ, ଏଇଟା ବହୁତ ସିମ୍ପଲ୍ ରୋଷେଇ, କିନ୍ତୁ ଜଳଖିଆରେ ଏଇ ଯେଉଁ ରୋଷେଇଟା, ଏଇ ଯେଉଁ ଆଳୁ ତରକାରୀଟା ବହୁତ ଟେଷ୍ଟି ହେଇଥାଏ। ତ ଆପଣ ଚାହିଁଲେ ଏଥିରେ ଟମାଟୋ ଆଡ଼୍ କରିବେ। ମୋ ପାଖରେ ଟମାଟୋ ଆକ୍ଚୁଆଲି ସରିଯାଇଛି, ସେଥିପାଇଁ ମୁଁ ଖାଲି ଏମିତି ଆଳୁ ତରକାରୀଟା ବନେଇଦେଲି। ଆଉ ମୋର ଆଳୁ ତରକାରୀ ବି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ବାଉଲରେ ବାହାର କରିନେବି। ଦେଖନ୍ତୁ, ମୁଁ ବାଉଲରେ ଆଳୁ ତରକାରୀ, ଗରମ ଗରମ ଆଳୁ ତରକାରୀ, ଆଉ ଗୋଟେ ବାଉଲରେ ମୋର ପୁରୀ। ତ ଆଜିର ବ୍ରେକଫାଷ୍ଟ ସରିଗଲା। ଏବେ ଯାଉଛି ତାକୁ ସର୍ଭ କରିଦେବି। ତ ଟେଷ୍ଟି ଟେଷ୍ଟି ଆଳୁ ତରକାରୀ ସହିତ ଗରମ ଗରମ ପୁରୀ ତରକାରୀ କାହାକୁ ଭଲ ଲାଗେ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରିକି ମୋତେ ଜଣାଇବେ। ଆଉ ମୋର ଏଇ ଛୋଟ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।